ଆସନ୍ତା 24 ତାରିଖରେ ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ଅଲୌକିକ ବିବାହ ଉତ୍ସବ ସମ୍ପୂର୍ଣ୍ଣ ଲୋକାଚାର ପଦ୍ଧତିରେ ଅନୁଷ୍ଠିତ ହେବ। ଏଥର ଶୋଭାଯାତ୍ରାରେ ସମ୍ବଲପୁରରେ 10,000 କଳାକାରଙ୍କ ସମାଗମ ହେବା ସହ ପାଖାପାଖି 5,00,000 ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇପାରେ। ଏନେଇ ଯାତ୍ରା କମିଟିଗୁଡ଼ିକ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ଚଳାଇଥିବା ବେଳେ ଶୀତଳଷଷ୍ଠୀ ଯାତ୍ରା ମିଳିତ ସମନ୍ୱୟ କମିଟି ପକ୍ଷରୁ କୁହାଯାଇଛି। ଯେହେତୁ 10,000 କଳାକାର ଗୋଟିଏ ପ୍ଲାଟଫର୍ମରେ ଯୋଗ ଦେଉଛନ୍, ଆଉ ଖରା ଯେହେତୁ 43-44 ଡିଗ୍ରୀ ରହୁଛେ, ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ପାନୀର କେନ୍ତା ସ୍ପ୍ରେ ଦେବା ଲାଗି, ଇଥର ଶୀତଳଷଷ୍ଠୀ ଆରଥରରୁ ଜାକଜମକରେ ହେବା ବୋଲି ଆମର ଆଶା ଓ ବିଶ୍ୱାସ। ସେପଟେ ମା ପାର୍ବତୀଙ୍କୁ କନ୍ୟା ରୂପେ ପାଇଥିବା ପରିବାରମାନେ ମଧ୍ୟ ବିବାହ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମା ପାର୍ବତୀଙ୍କ ପାଇଁ ସୁନା ଅଳଙ୍କାର, ପାଟ ଶାଢ଼ୀ, ମହାଦେବଙ୍କ ପାଇଁ ତ୍ରିଶୂଳ, ବୃଷଭ, ଚିଲ, ମୁଦି, ପଲଙ୍କ, ବାସନକୁସନ ଆଦି ଅନେକ ଜିନିଷ କିଣାକିଣି କରିବା ଆରମ୍ଭ କରିଦେଇଛନ୍ତି। କାହିଁକିନା ଝିଅ ବାହାଘର ପାଇଁ ଆଉ ମାତ୍ର ଅଳ୍ପ କିଛି ଦିନ ରହିଲା, କନ୍ୟାପକ୍ଷ ତରଫରୁ ଯେପରି କିଛି କମି ରହିନଯାଏ ସେ ନେଇ କନ୍ୟା ପିତାମାତାମାନେ ଝିଅ ବାହାଘର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସେପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଛି ନୂଆ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଝାଡ଼ୁଆପଡ଼ାର ବଜେଟ ଏଥର ସର୍ବବୃହତ ବଜେଟ ଅଛି, ସବୁ ପଡ଼ାନୁ 42,00,000 ଟଙ୍କା ବଜେଟ ଆମର ଏଥର ଅଛି। ଝାଡ଼ୁଆପଡ଼ା କମିଟି ସବୁ ବର୍ଷ କିଛି ନା କିଛି ନୂଆ କରିକରି ଦେଖାସି। ଏଥର କେରଳ ରାଜ୍ୟନୁ ଗୋଟେ 30 ଜଣିଆ ଟିମ୍ ଏବେ ସେମାନେ ପ୍ରଥମ ଥର ଲାଗି ସମ୍ବଲପୁରକେ ଆସିକରି ତାଙ୍କର ନୃତ୍ୟ ପରିବେଷଣ କରିବେ। ସେପଟେ ଶୀତଳଷଷ୍ଠୀ ଯାତ୍ରା ପାଇଁ ସ୍ୱତନ୍ତ୍ର ବଜେଟ୍ ପାଇଁ ଦାବି ହୋଇଥିଲା, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଶୀତଳଷଷ୍ଠୀ ଯାତ୍ରାକୁ ଗୁରୁତ୍ୱ ଦେଇନଥିବାରୁ ମିଳିତ ସମନ୍ୱୟ କମିଟି ଗଭୀର କ୍ଷୋଭ ପ୍ରକାଶ କରିଥିବାରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର 35,00,000 ଟଙ୍କା ପ୍ରଦାନ କରିଛନ୍ତି। ସରକାରଙ୍କ ସଂସ୍କୃତି ଓ ଦେବତର ବିଭାଗ କିଛି ଅନୁଦାନ ପ୍ରଦାନ କରୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ଚଳିତ ବର୍ଷର ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ବାହାଘର ପାଇଁ 42,00,000 ଟଙ୍କା ବଜେଟ୍ ଥିବାବେଳେ ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ବାହାଘର ପାଇଁ 40,00,000 ଟଙ୍କା ଓ ମୁଦିପଡ଼ାର ବାବା ଯୋଗେଶ୍ୱରଙ୍କ ବାହାଘର ପାଇଁ 35,00,000 ଟଙ୍କା ଲେଖାଏଁ ବଜେଟ୍ ରଖାଯାଇଛି। ନନ୍ଦପଡ଼ାର ବହୁତ ବାହାରିଆ କଳାକାରମାନେ ଆସୁଛନ୍, ଆଉ ଆମର ବହୁତ ବାହାରିଆ ଫୋକସ୍ର ବା ଆମର ଆସିବେ, ବନାରସରୁ ଆସିବେ, ଆସାମରୁ ଆସବାର ଚେଷ୍ଟା ଚାଲିଛେ, ଆଉ ଗୋଟେ ନାଗାଲାଣ୍ଡର ବି ଗୋଟେ ଚାଲିଛେ, ଚେଷ୍ଟା ଚାଲିଛେ, ଆସବା ଫାଇନାଲ ଷ୍ଟେଜ୍ରେ ଅଛେ। ଆମେ ଏତିକି ବେଳେ କହିଦେଇପାର କଥା ହେଲା, ଆଗାମୀ ବର୍ଷ ଅପେକ୍ଷା ଏଥର ଶୀତଷଷ୍ଠୀଟା ନନ୍ଦପଡ଼ା ସବୁଥିରୁ ବଡ଼ ଇଏରେ ହେବାର ଲାଗି ଯାଉଛେ। ଆମର ଯେନ୍ ରୂପାର ପର୍ଭାଟା ଥିଲା, ତାକୁ ଆଉ ଗୋଟେ ରିମୋଟଲି କରି ଆଉ ଗୋଟେ ନୂଆ ଭେରାଇଟିରେ କରବାର୍ ଲାଗି ଯାଉଛୁ ଆମେ। ରାତିର ଯେନ୍ତା ଆମର ସାତପାଟି ନାଚ ଆସିବେ, ବିଭିନ୍ନ କଳାକାର ଆସିବେ, ଆମର ଶିବ ପାର୍ବତୀର ଗୋଟେ ଯେନ୍ ଅଛନ୍ ସେ ଆସିବେ, ସେ କଳାକାର ଆସିବେ, ବିଭିନ୍ନ ଆଇଟମ୍ ରହିବା, ଲୋକମାନଙ୍କର ଯେନ୍ତା ମହାପ୍ରଭୁ ବିହା ବେଳେ ଯେ ନର ପିଚାସ ସବୁ ଯାଉଥିଲେ ସେ ଟାଇପ୍ର ଆଇଟମ୍ ମାନେ କରାହେଇଛେ। ଆସନ୍ତା 24 ତାରିଖରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା, ଦେବଦେବ ମହାଦେବଙ୍କ ହାତ ଧରିବେ ମା ପାର୍ବତୀ। ଏଥର ଶୀତଳଷଷ୍ଠୀ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଏବଂ ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟିଙ୍କ ସହିତ କନ୍ୟା ପିତାମାତାମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତଙ୍କ ସହ ଶୁଭଶ୍ରୀ ବାରିକ, ଅର୍ଗସ୍ ନ୍ୟୁଜ୍।